ଆଜ୍ଞା ଦୋସ୍ତ ଆପଣମାନଙ୍କୁ ମୁଁ ଗୋଟେ ବଢିଆ ଶାୟରୀଟା ଶୁଣଉଛି। ମୁଁ ଚାଲୁଥିଲି ମୋ ବାଟରେ, ଭାବିନଥିଲି ତୋ ସହ ମୋ ଭେଟରେ। वाह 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 वाह। ମତେ ଜଣେ ପ୍ରେମ କରିଥିଲେ ମନେ ଅଛି ନା ଆମ ଦଳ କି ତଳେ। ଏବେ ମୁଁ କହୁଛି ତୁ ଶୁଣ। अच्छा। ହଉ କହ ଦେଖିବା। ଶାଗୁଣା ବସିଛି ଡାଳରେ, ଶାଗୁଣା ବସିଛି ଡାଳରେ, ତ ସାଇରି ମୋ ବୁଝିଯା ବୁଝିଯା।